କହିନି ମୁଁ ଯାଉଛି ବୋଲି ମୋର ଜଣେ ଷ୍ଟାଫ୍ ଯାଉଛନ୍ତି ମୁଁ ତାଙ୍କ ସାଙ୍ଗେ ପଳେଇଲି ଘରେ ଯାଇକି ଇଏ କରି ଦେଖେଇବି 2 ଘଣ୍ଟା ଲାଗିବ। ଏ ବାଳ ରାସ୍ତା ଯେଉଁ ଧୂଳି ଉଡ଼ୁଛି ଜମା ଭାଇ ଏ ରାସ୍ତାରେ ଆସ ନା ହଇରାଣ ହବ। ଆମେ ଯାଉଛୁ ହଇରାଣ ହେଇକି ତମେ ହଇରାଣ ହେଇଯିବ। ଏଇଟା ଢେଙ୍କାନାଳ ରାସ୍ତା। ଏଇଟା ଚୌଦ୍ୱାର ଗାନ୍ଧୀ ଛକ। କେତେ ଧୂଳି ଜମା ନାହିଁ ତ ଏ ରାସ୍ତାରେ। କେମିତି କ'ଣ ସରକାରଙ୍କୁ ଦେଖାଯାଉନି ଏଇ ରାସ୍ତାଟା ସମସ୍ତଙ୍କୁ ଦେଖାଯାଉଛି ଏଇ ଗୋଟେ ଦେଖାଯାଉନି ଜମା। ଆଉ ଧୂଳି ଜମା ନାହିଁ ରେ ଏ ରାସ୍ତାରେ। ଚୌଦ୍ୱାର ଗାନ୍ଧୀ କୁଆଡ଼େ ପଡ଼ିଲେଣି। ଚୌଦ୍ୱାର ଗାନ୍ଧୀ ଛକ ଏଇଟା। ବିଶ୍ୱ ଭାଇ ପୁରା ଗାଡ଼ି ରଗଡ଼ ଚଲାଉଛନ୍ତି। ଏବେ ଘରକୁ ଯାଉଛୁ ଆମେ। ଏ ରାସ୍ତା କ'ଣ ଆୱାର୍ଡ଼ ଦିଆହେବ। ଏଭଳିଆ ଭଲ ରାସ୍ତା କେଉଁଠି ମିଳିବନି। ଆପଣ ଏଇ ରାସ୍ତାରେ ଆସନ୍ତୁ ଆୱାର୍ଡ଼ ଦିଆହେବ ବିଶ୍ୱ ଭାଇ କହିଲେ। ଆଉ ଗାଡ଼ି ପୋତି ହେଇଗଲାଣି ପୁରେଇକି ଏଇପଟେ ଆଣିଛି ବିଶ୍ୱ ଭାଇ ମୋତେ ଶୋଧିଲେଣି। ଗାଡ଼ି ଖାଲି ଧୁଆ ହବ ଘରକୁ ଗଲେ ଧୁଆ ହବ ଗାଡ଼ି ଧୁଆ ହବ। ଏଗୁଡ଼ା ଗାଁଟା ପୁରା କଳା ଦହି ନା ଏ କୋଇଲା ଯେଉଁ ଏଇଗୁଡ଼ାକ ଆଉ ନା କୋଇଲା ନାକି ଏମିତି ହେଉଛି ଆଉ ଏଇଆକୁ ତ ନେଇକି ଜାଳିଲେ ହବ। ଆଉ ଏତିକି ଠିଆ ହେଇଛୁ ମେଘ ପୁରା ପ୍ରବଳ ପକାଉଛି ଟ୍ରେନ୍ ଲାଇନ୍ ପାଖରେ। ବିଶ୍ୱ ଭାଇ ତାଙ୍କର ପ୍ରାୟ ଜ୍ୟାକେଟ୍ ନାଇଁ ଦେଇଛନ୍ତି। ଟ୍ରେନ୍ ଲାଇନ୍ ପାଇଁ ଠିଆ ହେଇଛୁ ଆମେ ସମସ୍ତେ। ମେଘ ପକାଉଛି ଜୋର ପୁରା। ଲୋକମାନେ ବି ଠିଆ ହେଇଛନ୍ତି। ଟ୍ରେନ୍ ଗେଟ୍ ପଡ଼ିଛି। ସରିଗଲା ଆମେ ବି ଚାଲି ଚାଲି ଯାଉଛୁ। କ'ଣ କରିବା ଭାଇ ଆଉ ତେଲ ଦେଖିନି ଭାଇ। ବାଟରେ ଏବେ ହଇରାଣ ହେଉଛୁ ଚାଲି ଚାଲି ଯାଉଛୁ। ଲୋକ ଅନେଇଛନ୍ତି। କାର୍ ବେଲା କହୁଛି କ'ଣ ହେଇଛି ଭାଇ ନାଇଁରେ ରହିଲାରେ। ସିଏ ଦେଖ କେତେ ବାଟ ତମେ ଦେଖାଅ ତ ନ ଦେଖାଅ ତ ମୁଁ ଅଛି ବହୁତ ଦୂରରେ। ଆଉ ସିଏ ଗଲାଣି ପେଟ୍ରୋଲ ଆଣିବାକୁ ଭାଇ। ଆଉ ଗାଡ଼ିରେ ପେଟ୍ରୋଲ ପକେଇ ଯାଉଛି ମୁଁ ତ ପଛରେ ଚାଲି ଚାଲି ଯାଉଛି। ଆଉ ଚାଲି ଚାଲି ପଛ ଫାଟିଗଲାଣି ଯାଉଛୁ। ଆଉ ମୁଁ ବ୍ଲଗ୍ ଏଇଠି ରଖୁଛି। ଆମ ରୋଡ଼ ପାରେ ମୁଁ ଓହ୍ଲେଇଲେ ବ୍ଲଗ୍ ଷ୍ଟାର୍ଟ କରିବି। ରହୁଛି। ଫାଇନାଲ୍ ପେଟ୍ରୋଲ ପମ୍ପ ପହଞ୍ଚିଗଲି। ସେ ଠିଆ ହେଇଛି ପ୍ରେସର ଚେକ୍ କରୁଛି। ଆଉ ମୁଁ ପେଟ୍ରୋଲ ପମ୍ପ ଭିତରୁ ପହଞ୍ଚୁଛି ପ୍ରେସର ଚେକ୍ କରୁଛି। 2 ଜଣଙ୍କ ବସିକି ଏଠୁ ପଳେଇବ। ମୁଁ କାହିଁ ଛଡ଼ା ହଉଛି ରୋଡ଼ ଉପରେ ଓହ୍ଲେଇ ପଡ଼ିଛି। ये समस्या है क्या बोल रहे हैं? तो इसके साथ मत घूम रहे। ଆଉ ଘର ରାସ୍ତା ପାଇଁ ଏଇ ଆମ ଛକ ପାଇଁ ଠିଆ ହେଇଛି। ଗୋଟେ ଆଇଲେ ଯିବି ଘରକୁ ଫୋନ୍ କରିଥିଲେ ଭାଇ ବାଇକ୍ ନେଇ ଯାଇଥାନ୍ତା କିନ୍ତୁ ଘରେ ଜାଣିଥିଲେ ଯେ ମୁଁ ଆଉଛି ବୋଲି ନା ସେଥିପାଇଁ କିଛି କହିନି। ହଠାତ୍ ମୁଁ ଯାଇ ପହଞ୍ଚିବି ଘରେ ଦେଖିବା କ'ଣ ହେଉଛି ରେସନ୍ କ'ଣ ଘରେ ଆଉଛି। ଏଇଟା ଆମ ଗାଁ ରାସ୍ତା ମୋ ପଛଟା। ଆଉ ଏଇଟା ହେଉଛି NH। ଏଇଟା NH। ଆଉ ମୁଁ ଠିଆ ହେଇଛି ଯିଏ ଆସିବ ଗୋଟା ଯିବି ତା ସାଙ୍ଗରେ। ଆଉ ଗାଈ ଦେଖ ଆଜି ଆମର ଗୁପଚୁପ ହଉଛି। ମୁଁ ଆଇଛି ଠିକ ଟାଇମରେ ଖାଇବି। ଆଜି ସମସ୍ତେ ଗୁପଚୁପ ବନା ହଉଛି। ବୋଉ କଣ ଘରୁ ଯାଉଛି। ମୋ ରୁମକୁ ଯାଏ। ବୋଉ ଶୋଇଛି। ଶୋଇଛି କ'ଣ ଏତେବେଳେ ଶୋଇଛି କ'ଣ ଖାଉଥିଲା କି ଏଠି? ବାପା କୁଆଡ଼େ ଗଲେ? ମୁଁ ଦେଖିନି। ମୁଁ ତଳ ଘରେ ଯାଇନି ଏପଟ। ଏଇଟା ମୋ ରୁମ୍। ଖାଇ ଯଦି ଭିଡ଼ିଓଟା ଭଲ ଲାଗିଥାଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣ ସାଙ୍ଗମାନଙ୍କୁ ସେୟାର କରନ୍ତୁ ଦୟାକରି। ଏତିକି ରହୁଛି। ଜୟ ଜଗନ୍ନାଥ।